ଧୂପ ଅଛି କି ରେ? ନା ମୋ ତ ଧୂପ ନାହିଁ। ନୂଆ ଛୁଆ ଗୁଡାକ ଆସିଛନ୍ତି ତାଙ୍କୁ ଟିକେ ପଚାରୁନୁ ଅଛି କଣ? ଆରେ ଧୂପ ଅଛି କି ରେ? ଆଜ୍ଞା ଭାଇ ଅଛି। ଆଉ ଗଲୁ ଗୋଟେ ଲଗେଇକି ଆଣିବୁ। ଆବେ ଏଇଟା କଣ? ଭାଇ ଆପଣ ବା ଧୂପ କହିଲେ। ଆବେ ନନସେନ୍ସ। ହଷ୍ଟେଲରେ ଧୂପ ମାନେ ମଶା ଧୂପ ନୁହେଁ, ସିଗାରେଟ। ଧନ ଧନ ସାଗୁ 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 ଆରେ ସାଗୁ ଲଭ ବ୍ରେକଅପ ବୋଧେ। ସିଏ କଣ ଏମିତି ଛାଡିବ? ଆରେ ଗୁଡୁ ଆରେ ଟିକେ ପାଣି ନେଇକି ଆସିଲୁ। ବେଟା କଣ ଆଣିଛୁ ବେ? କଣ ଆପଣ ବା କହିଲେ ପାଣି? ଆରେ ପାଣି ମାନେ ୱାଟର ନୁହେଁ। ହଷ୍ଟେଲ ଲାଇଫରେ ପାଣି ମାନେ ମ୍ୟାଜିକ ମୋମେଣ୍ଟ। ଖଟ ତଳେ ଅଛି ଟିକେ ଗଡେଇକି ନେଇକି ଆ। ଶଳା ବ୍ରେକଅପ ଠୁ ବି ଏଇଟା ଅଧିକା ବାଧିଲା।